କିଏ ଜଣେ ବହୁତ ଭଲ କଥା କହିଛନ୍ତି, ଲଙ୍କାଠାରୁ ରାଗି ଲୋକ ଅସୁବିଧା ସମୟରେ ସାହାଯ୍ୟ କରନ୍ତି। ଚିନିଠାରୁ ମିଠା ଲୋକ ଠିକ୍ ସମୟରେ ତୁମକୁ ଧୋକା ଦେଇ ଚାଲିଯାଆନ୍ତି। ଏମିତି ଗୋଟେ ଛୋଟ କାହାଣୀଟେ ଥିଲା। ଗୋଟେ ରାଜ୍ୟର ରାଜା ନିଜ ଦରବାରରେ ତିନିଟା ମୂର୍ତ୍ତି ରଖିଥିଲେ। ସେ ତିନି ମୂର୍ତ୍ତିଙ୍କୁ ବହୁତ ଭଲ ପାଉଥିଲେ, ନିଜ ପ୍ରାଣଠାରୁ ବି ଅଧିକ ଭଲ ପାଉଥିଲେ। ସବୁବେଳେ ସେ ମୂର୍ତ୍ତିକୁ ପୋଛାପୋଛି କରି ସେବକମାନଙ୍କୁ ଲଗାଉଥିଲେ ଯେ ମୂର୍ତ୍ତି ଯେମିତି ପରିଷ୍କାର ଆଉ ପରିଚ୍ଛନ୍ନତାରେ ସବୁବେଳେ ରହିବ। ଗୋଟେ ଦିନ ନୂଆ ସେବକ ଜଣେ ଆସି ରାଜଦରବାରରେ କାମ କରୁଛନ୍ତି। ମୂର୍ତ୍ତିଟି ପୋଛୁ ପୋଛୁ ଗୋଟେ ମୂର୍ତ୍ତି ତଳେ ପଡ଼ି ଭାଙ୍ଗିଗଲା। ରାଜାଙ୍କ ପାଖରେ ସୈନ୍ୟମାନେ ନେଇ ଏହି ଖବର ଦେଲେ। ରାଜା ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ ତାକୁ ମୃତ୍ୟୁଦଣ୍ଡ ଦିଆଯାଉ। ସୈନିକମାନେ ସେ ସେବକ ପଛେ ପଛେ ଦୌଡ଼ିବାକୁ ଲାଗିଲେ ତାକୁ ଧରିବା ପାଇଁ। ସେବକଟେ ବି ଦୌଡ଼ିବାକୁ ଲାଗିଲା। କିଛି ବାଟ ଦୌଡ଼ି ଦୌଡ଼ି ଯାଇ ପୁଣି ରାଜଦରବାରକୁ ଦୌଡ଼ି ଆସିଲା। ଯେଉଁ ଆଉ ଦୁଇଟି ମୂର୍ତ୍ତି ରାଜାଙ୍କ ଆଗରେ ଥିଲା, ସେ ଦୁଇଟା ମୂର୍ତ୍ତିକୁ ଜୋରେ ଭାଙ୍ଗିଦେଲା ରାଜାଙ୍କ ଆଗରେ। ବାସ୍ ଗୋଟିଏ ଜାଗାରେ ଛିଡ଼ା ହୋଇ ରହିଲା। ରାଜା ପଚାରିଲେ, ଆରେ ମୂର୍ଖ, ତତେ ଫାଶୀ ଦଣ୍ଡ ଦିଆହେବ, ତତେ ଡର ଲାଗୁନି? ପୁଣି ଯେଉଁ ଦୁଇଟା ମୂର୍ତ୍ତି ଥିଲା ତାକୁ ତୁ ଭାଙ୍ଗିଦେଲୁ। ଲୋକଟି ଯେଉଁ ଉତ୍ତର ଦେଲା ରାଜାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଲୋକଟି ଉତ୍ତର ଦେଲା, ମହାରାଜ, ଗୋଟେ ମୂର୍ତ୍ତି ତ ମୁଁ ଭାଙ୍ଗିଛି, ମୁଁ ମୃତ୍ୟୁଦଣ୍ଡ ପାଇବି। ହେଲେ ଆଉ ଯେଉଁ ଦୁଇଟା ମୂର୍ତ୍ତି ରହିଗଲେ, ସିଏ ଆଜି ନୁହଁ, ଏ ବର୍ଷ ନୁହଁ, ଆଉ 2 ବର୍ଷ ଗଲେ ବି କୌଣସି ନୂଆ ସେବକ ହାତରେ ଏ ଦୁଇଟା ମୂର୍ତ୍ତି ନିଶ୍ଚୟ ଭାଙ୍ଗିବ। ତେଣୁ ସେ ଦୁଇଟା ଲୋକଙ୍କୁ ଆପଣ ମୃତ୍ୟୁଦଣ୍ଡ ଦେବେ। ମୁଁ ମୂର୍ତ୍ତି ଭାଙ୍ଗିନି, ସେ ଦୁଇଟା ଲୋକଙ୍କର ଜୀବନ ବଞ୍ଚାଇ ଦେଲି। ଆପଣ ତ ନ୍ୟାୟ ସଭାରେ ବସିଛନ୍ତି ମୁଖିଆ ହୋଇ। ଯେଉଁ ମୂର୍ତ୍ତିର ଜୀବନ ନାହିଁ, ଯିଏ ନିର୍ଜୀବ, ଆପଣ ତାଙ୍କ ସକାଶେ ଆମକୁ ମୃତ୍ୟୁଦଣ୍ଡ ଦେଉଛନ୍ତି। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ଆରେ ସତେ ତ, 2 ଜଣ ଲୋକଙ୍କର ସେ ଜୀବନ ବଞ୍ଚାଇ ଦେଲା। ଆରେ ତୁ କେଉଁ ଦିନଠୁ ଲୋକଙ୍କର ହିତ କଥା ଚିନ୍ତା କଲୁ? ସେ ଲୋକଟି ଉତ୍ତର ଦେଲା, ଆଜ୍ଞା, ୟା ପୂର୍ବରୁ ମୁଁ ଗୋଟେ ଧନୀ ଲୋକଙ୍କ ଘରେ କାମ କରୁଥିଲି। ଧନୀ ଜଣଙ୍କ ପାଖରେ ବହୁତ ସୁଖ ସାମ୍ରାଜ୍ୟ ଥିଲା, ବହୁତ ଧନ ବି ଥିଲା। ଯେତେବେଳେ ତାଙ୍କର ଟିକେ ଅସୁବିଧା ପଡ଼ୁଥିଲା, ସେ ଭଗବାନଙ୍କୁ ମନେ ମନେ ବହୁତ ଗାଳି କରୁଥିଲେ, ଭଗବାନ ମୋତେ ୟା ଦେଲନି ତା ଦେଲନି। ଦିନେ ଖାଉଛନ୍ତି, ଖାଇବାରେ କିଛି କଞ୍ଚା ପରିବା ପଳେଇ ଆସିଛି, ସାଙ୍ଗେ ସାଙ୍ଗେ ଥୋଇଦେଲେ, ଭଗବାନଙ୍କୁ ଗାଳି କରିବା ଆରମ୍ଭ କଲେ। ମୁଁ ତାଙ୍କ ଆଗରେ ସେଇ ପରିବା ସବୁ ଖାଇବା ଆରମ୍ଭ କଲି। ମୋତେ ପଚାରିଲେ, ଆରେ ମୂର୍ଖଟେ କିରେ, ଏଡ଼ାକ କ'ଣ ମଣିଷ ଖାଆନ୍ତି? ସାଙ୍ଗେ ସାଙ୍ଗେ ମୁଁ ଉତ୍ତର ଦେଲି, ଆପଣ ମୋତେ ପ୍ରତିଦିନ ଭଲ ଭୋଜନ ଦେଉଛନ୍ତି, ଯଦି ଗୋଟେ ଦିନ ଖରାପ ଭୋଜନ ଦେଲେ ମୁଁ ଖୁସିରେ ଗ୍ରହଣ କରୁଛି। ଠିକ୍ ସେମିତି ଭଗବାନ ଆମକୁ ସବୁଦିନ ଭଲ ସମୟ ଦେଉଛନ୍ତି, ସବୁଦିନ ଭଲ ଜିନିଷ ଦେଉଛନ୍ତି। ଯେଉଁଦିନ ଆମକୁ ସେ ଖରାପ ଜିନିଷ କିଛି ଦେଉଛନ୍ତି, ତାହେଲେ ଆମେ ତାକୁ ଖୁସିରେ ଗ୍ରହଣ କରିବା ଉଚିତ। ଏଇ ଛୋଟ କାହାଣୀ ଆମକୁ ଶିକ୍ଷା ଦିଏ କି ଜୀବନରେ ଦୁଃଖ କଷ୍ଟ ଆସେ କିଛି ଛଡ଼େଇ ନେବାକୁ ନୁହଁ, କିଛି ଦେଇଯିବାକୁ। ଯାହା ଜୀବନରେ ଦୁଃଖ କଷ୍ଟ ଆସିଛି, ସିଏ ଯେତିକି ତୁମଠାରୁ ଛଡ଼େଇ ନିଏନି, ସବୁବେଳେ ଦୁଇଗୁଣିତ ଦେଇକି ଯାଏ।